ସାଙ୍ଗମାନେ କେମିତି ଅଛନ୍ତି? ମୁଁ ନଟିଆ, ଡାକନା ନଟୁ। ଆଜି ମୋର ସ୍କୁଲରେ ପ୍ରଥମ ଦିନ। ଆଉ ମୋର ଶଳା ଇଂଲିଶ ମାଷ୍ଟରଟା ମୋତେ ବଡ଼ ହଇରାଣ କରେ। ମୁଁ ସବୁବେଳେ ତାର ଟାର୍ଗେଟରେ ରୁହେ ତ ହସି ହସି ଗଡ଼ିଯିବ। ଏଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ପସନ୍ଦ କରିବେ ତ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା ମଜା ଲାଗିଲେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କୁ ବି ଟିକେ ପଠାଇଦେବେ, ସେୟାର କରିଦେବେ। ତେବେ ଚାଲୁନ ଯିବା କ୍ଲାସରୁମ୍ ଭିତରକୁ, ଆଉ କେମିତି ପାଠପଢ଼ା ହେଉଛି ଦେଖିବା। ପଞ୍ଚମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି। ନଟୁ, ସାରଙ୍କୁ କହିଦେବି ଦେଖିବୁ। ଚିଡ଼ଉଛୁ ମତେ? ଚେପି, ତୁ ଯିବୁ କିଲୋ ମୋର ସାଙ୍ଗେ ଫିଲ୍ମ ଦେଖି? ରକ୍ସିରେ ଗୋଟେ ବଢ଼ିଆ ସିନେମା ପଡ଼ିଛି। ସାର୍ ଦେଖୁନ, ନାଟୁ ମତେ ଚିଡ଼ଉଚି। ନାଟୁ, ଚେପୁକୁ ଚିଡ଼ିବା ବନ୍ଦ କର, ବୁଝିଲୁ ନା? ନହେଲେ ମାଡ଼ ଖାଇବୁ। ପିଲାମାନେ ଖାତା ଖୋଲରେ। ଗାଈର ଆତ୍ମକାହାଣୀ ଇଂରାଜୀରେ ରଚନା ଲେଖିକି ଆଣ। ଗାଈର ଆତ୍ମକାହାଣୀ? ସାଲା ଆମର ଘରେ ତ ବିଜାଇଙ୍କା ଗାଈ ଅଛନ୍। କିଏଟାର ଲେଖିବି? କାଳିଆଟାର ଲେଖିବି ନା ନାଲିଆଟାର ଲେଖିବି? ଆଉ ଗୋଟେ ବାଛୁରୀ ବି ଦେଇଛି। କାହାର ଆତ୍ମକାହାଣୀଟା ଲେଖିଲେ ହବ? ହଉ, ସେଇ କଳା ଗାଈଟା, ତାର ନାମ ଝୁମରି। ଝୁମରିର ଆତ୍ମକାହାଣୀଟା ଲେଖି ଦେଖେଇବା ସାରଙ୍କୁ। ମାଡ଼ ତ ଖାଇବି, କେନେ ମୋତେ ଇଂଲିଶରେ ମୁଁ ଲେଖିପାରିବିନି। ମୁଁ ଓଡ଼ିଆରେ ନି ଲେଖି ଦେଖାଉଛି। ଆମର ଗାଈର ନାମ ଝୁମରି। ଝୁମରିର 4ଟା ଗୁଡ଼ ଅଛି, 2ଟା ବଡ଼ ବଡ଼ ଆଖି ଅଛି, ଆଉ ଗୋଟେ ନାକ, ଆଉ 2ଟା କାନ ବି ଅଛି, ଆଉ ନା ଗୋଟେ ବିଜାଇ ବଡ଼ ଲାଞ୍ଜଟା ଅଛି, ଯେ ଲାଞ୍ଜଟାରେ ମାଛି ଖେଦେ ସିଏ। ପିଲାମାନେ ଯାହାର ଯାହାର ରଚନା ସରିଲା ମୋର ପାଖକୁ ନେଇକି ଆସ, ଖାତା ଦେଖିବି ମୁଁ। ବେ ନାଟୁ, ଏଗା କି ଲେଖିଛୁ ବେ? ଓଡ଼ିଆରେ କେନେ ଲେଖିଛୁ ବେ? ଇଂଲିଶରେ ରଚନା ଲେଖତେ କହିଲି ପରା। ଗାଈର ଆତ୍ମକାହାଣୀ, ଦା କାଉ। ସାର୍, ଇଂଲିଶ ଫିଂଲିଶ ମୋତେ କହିବେନି, ମୁଁ ଓଡ଼ିଆ ନି ଜାଣେ। ଓଡ଼ିଆରେ ଲେଖିଦେଇଛି। ଆଉ ଛୁଟି ଦଉନ, ଭୋକ ଲାଗଲା। ସିଆଡ଼େ ଡାଲି ଭାତ ବାଢ଼ୁଛନ୍, ଅଣ୍ଡା ବି ଆଜି କେଜାଣେ ଦିଆଯିବ। ଅଣ୍ଡା ଭାତ ଖାଇକି ମୁଁ ଘରକୁ ଯିବି। ବେ ତୋର ଖାଲି ଖାଇବାର ନି ଚିନ୍ତା, କେମିତି ଟିକେ ଭଲ ପାଠ ପଢିବୁ ସେ ଚିନ୍ତା ତ କରୁନୁ। କାଲି ତୋର ବାପାକୁ ସ୍କୁଲ ନେଇ ଆସିବୁ, ତାକୁ ମୁଁ ସବୁ କହିବି। ସାଙ୍ଗମାନେ କେମିତି ଲାଗଲା ଭିଡ଼ିଓଟା? ଭଲ ଲାଗିଲେ ଲାଇକ୍ କରିବେ ଗୋଟେ। ମାଷ୍ଟର ତ କହିଛି କାଲି ତୋର ବାପାକୁ ଧରି ଆସିବୁ। କାଲି ମିଛ କହିତେ ହବ। କହିଦେବି ବାପା ତ ହାଣ୍ଡିଆ ପିଇକି ଶୋଇଛନ୍ ଘରେ। ଆଉ ବାପା କହିଲେ ମାଷ୍ଟରକୁ କହିଦେବୁ ମୁଇଁ ମାତି ଯାଇଛି ଆଜି, ଆଉ କେବେ ଆସି ଦେଖା କରିବି। ହଉ ଚାଲ ଶୋଇବା, ସ୍କୁଲ ବି ଯାଇତେ ହବ କାଲି।